ସରି ଆସେ ଆୟୁ ଏଭବ ସଂସାରରୁ ବାତିଲା ବେଳେ ଏତିକି ସନ୍ତକ ଥାଉ। ଏତିକି ସନ୍ତକ ମାନେ ତାଙ୍କ ଚାକିରି ଜୀବନର ଛାତ୍ର ବତ୍ସଳ ଶିକ୍ଷକମାନଙ୍କୁ ଭଲ ପାଇବା ଯାହା ଆପଣମାନଙ୍କ ଭିତରେ ସ୍ମୃତି ହୋଇ ରହିଥିବ ତାହା ସବୁଦିନ ପାଇଁ ସେ ସ୍ମୃତି ପଟରେ ହିଁ ରହିଥିବ। ପୋତେ ସିନାମୁ ପୋତେ ପଚାରି ଓଡ଼ି ଓଡ଼ି ପଢ଼ିବାରୁ କଥା। ଆଜି କଥା ଆମେ ସମସ୍ତେ ଆଜି ଅମୂଲ୍ୟ ସାର୍ଙ୍କୁ ପ୍ରାୟ ସମସ୍ତେ ମୁହଁକୁ ସମସ୍ତେ ଚାହୁଁଛନ୍ତି ଏବଂ ପଚାରୁଛନ୍ତି ସାର୍ଙ୍କର ଚାକିରି କେତେ ବର୍ଷ ହେଲା, କେତେଦିନ ଚାକିରି କଲେ, ତାଙ୍କର ପେନସନ୍ ଅଛି ନା, ଅଧିକାଂଶ ଶିକ୍ଷକ ମୋତେ ପଚାରୁଛନ୍ତି। ତାଙ୍କର ମୁଁ ସୌଭାଗ୍ୟ ଭାବିବି ସେଇ କଥା ତାଙ୍କ ସାର୍ଙ୍କୁ ଦେଖି। ଆଉ ବିଶେଷ କରି ଅମୂଲ୍ୟ ସାର୍ ମୋ ଅଞ୍ଚଳରୁ ଆସିଛନ୍ତି, ଆମ ରକ୍ତମାଟି ଭଦ୍ରକ ଜିଲ୍ଲା ଜାଣିଛି, ରକ୍ତ ମାଟିରୁ ସେ ଆସିଛନ୍ତି ଏବଂ ବହୁ ସଂଗ୍ରାମ ସେ କରିଛନ୍ତି। ଜଣେ ବରିଷ୍ଠ ବିଜ୍ଞ ଶିକ୍ଷକ, କର୍ତ୍ତବ୍ୟ ପରା, ବିଭିନ୍ନ କ୍ଷେତ୍ରରେ ସେ ଭଲ ପ୍ରକାର କାର୍ଯ୍ୟ କରନ୍ତି ଏବଂ ସିଆର୍ସି ମଧ୍ୟ ସେ ଥିଲେ ଏବଂ ଏହା ପରେ ଆଜି ତାଙ୍କର ସେ ସବୁଦିନ ନୀତି ନିୟମ ରୁଟିନ୍ରୁ ସେ ଆଜି ବିଦାୟ ନେଇଗଲେ। ଏ ବିଦାୟରୁ ବିଦାୟ ନେଲେ ପେଚା ଶହ ବହଳ ତିମିର ଉଦାସୀନ ମହା କାଳ ହାଇମାରେ ଲୁଚିଯିବା ଭଲଗା ଆମାଜାନ ସିନ୍ଧୁ ନାଜ ପିରାମିଡ଼ ଏବେ ସ୍ୱଭାବ ସିନ୍ଧୁ। ନଥିବ ଶାସନ ନଥିବ ବିଜ୍ଞାନ ନଥିବ ଯୁଗର ଚରକ ଅଳସ ନିୟମ ସରସ ଲେଖନ ଲେଖିବି ଯୁଗର ନାଟକ। ଆଜିଠାରୁ ଆପଣ ନାଟକ ରଚନା କରନ୍ତୁ। କେଉଁମାନଙ୍କ ନାଟକ ଲେଖିବେ? ଏ କୁନି କୁନି ଛାତ୍ରମାନଙ୍କ ନାଟକ ଲେଖନ୍ତୁ, ଅସହାୟ ଲୋକମାନଙ୍କ ନାଟକ ଲେଖନ୍ତୁ ଏବଂ ସମାଜରେ ଯେଉଁ ତଳ ସ୍ତରରେ ରହିଛନ୍ତି, ଶେଷ ବେଞ୍ଚରେ ବସୁଥିବା ଶେଷ ସ୍ତରରେ ପିଲାମାନଙ୍କୁ ଥିବା ସେମାନଙ୍କ କଥା ଭାବନ୍ତୁ, ଚିନ୍ତା କରନ୍ତୁ, ତାଙ୍କରି ସହଯୋଗରେ ନିଜର ଜୀବନକୁ ବାକିତକ ଜୀବନକୁ ବିତେଇ ଏବେ ଆନନ୍ଦ ପାଇବେ। ତେଣୁ ସେଥିପାଇଁ କୁହାଯାଇଛି ସାଧୁ ଯେ ଅମୂଲ୍ୟ ସମ୍ପଦ କାଷ୍ଠକୁ କରାଏ ଚନ୍ଦନ। ସାଧୁ ଯିଏ ହେଇଥିବ, ବିଜ୍ଞ ବ୍ୟକ୍ତି ହେଇଥିବ, ଶିକ୍ଷକ ସେ କାଠକୁ ଚନ୍ଦନ କରିପାରିବ। ଆପଣଙ୍କ ପାଖରେ ସେ ପ୍ରତିଭା ଅଛି, ସେ ଗୁଣ ଅଛି, ସେ ଗାରିମା ଅଛି, ସବୁ ପ୍ରକାର ଅଛି। ତେବେ ମୁଁ ଆଉ ବିଶେଷ କିଛି ବକ୍ତବ୍ୟ ମୁଁ ଆଉ ସମୟ ନେବି ନାହିଁ, ଆଉ ବେଶୀ ବଢ଼ାଇବା ପାଇଁ ଚାହୁଁନି। ମୁଁ ଜାଣିଛି ଅଳ୍ପ କହିଲେ ତାଳି, ବେଶୀ କହିଲେ ଗାଳି, ତେଣୁ ସେଥିପାଇଁ ମୋ ତିନୋଟି ଲେଖକୁ ବନ୍ଦ ଦେଲି। ସର୍ବଶେଷରେ ଏତିକି ମୁଁ ଶ୍ରୀ ଜଗନ୍ନାଥ ପରମନିୟନ୍ତା ବିଶ୍ୱକର୍ତ୍ତା ସେ ନାରାୟଣଠାରେ ପ୍ରାର୍ଥନା କରୁଛି ଆପଣଙ୍କର ବାକିତକ ଜୀବନ ଆନନ୍ଦମୟ ହେଉ, ସୁଖମୟ ହେଉ, ଜଳପଥା କୁସ୍ମିତ ହେଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ଜୀବନ ଆରମ୍ଭ ହୋଇଥିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ବୋଇଲ 2019 ମସିହାରେ। ପରେ ପରେ ସେ ଲାଠିକଟା ବ୍ଲକର ସାଧାରଣ କର୍ମୀ ଭାବରେ ନିଯୁକ୍ତ ହୋଇ ଦୀର୍ଘ 5 ବର୍ଷ କାଳ ସୁଚାରୁରୂପେ କାର୍ଯ୍ୟ ନିର୍ବାହ କରିଥିଲେ। ବର୍ତ୍ତମାନ ସେ ଚାକିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜ୍ଞାନ 30/9/2021 ତାରିଖରୁ ସ୍ନାତକ ଶିକ୍ଷକ ଭାବରେ କାର୍ଯ୍ୟ ନିର୍ବାହ କରୁଛନ୍ତି। ସେ 31/5/2022 ତାରିଖରୁ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ଲାଠିଗଡ଼ା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷିକା ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ପରିଶେଷରେ ଆମେ ଆପଣଙ୍କୁ ସମ୍ବର୍ଦ୍ଧନା କରି ନିଜକୁ ଧନ୍ୟ ମନେ କରୁଛୁ। ଶିକ୍ଷାଦାନ କ୍ଷେତ୍ରରେ ଆପଣଙ୍କର ତୁଳନାନୀୟ ଅବଦାନ ସମ୍ମାନ ଜଣାଇ ଆପଣଙ୍କୁ ଅଭିବାଦନ ଜଣାଇବା ସହ ଉଚ୍ଛ୍ବସିତ ସମ୍ବର୍ଦ୍ଧନା ଜ୍ଞାପନ କରି ନିଜକୁ ଧନ୍ୟ ମନେ କରୁଛୁ। ଶେଷରେ ସେହି ବିଶ୍ୱ ନିୟନ୍ତା ଜଗତ ଠାକୁର ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଭବିଷ୍ୟତ ଚଳାପଥ କୁଶଳିତ ହେବା ସହ ଦୀର୍ଘ ଜୀବନର ଅଧିକାରୀ ହୁଅନ୍ତୁ ପ୍ରାର୍ଥନା। ଆପଣଙ୍କର ଗୁଣବୁଦ୍ଧ ଲାଠିକଟା ବ୍ଲକ ଶିକ୍ଷକ ଶିକ୍ଷିକା ବୃନ୍ଦ ଲାଠିକଟା 31/5/2022। ଧନ୍ୟବାଦ।